ଆଜିକାଲି ସମ୍ପର୍କ ଭାଙ୍ଗିବା ଏକ ପ୍ରକାର ସାଧାରଣ କଥା ହୋଇଗଲାଣି। ପୂର୍ବରୁ ଲୋକ ନିଜ ସ୍ତ୍ରୀ ସହ ମରିବା ପର୍ଯ୍ୟନ୍ତ ସାଙ୍ଗରେ ରହୁଥିଲେ, କିନ୍ତୁ ଏବେ ଦେଖାଯାଉଛି ବିବାହର ମାତ୍ର କିଛି ଦିନ ଭିତରେ ସମ୍ପର୍କରେ ଫାଟ ଦେଖାଯାଉଛି। ଯଦି ଆପଣ ବି ଆପଣଙ୍କ ସମ୍ପର୍କକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଏହା ନିଶ୍ଚିତ ଭାବରେ ଜାଣି ନିଅନ୍ତୁ। ଯଦି ଆପଣଙ୍କୁ ଅନୁଭବ ହେଉଛି ପୂର୍ବ ଭଳି ପାର୍ଟନର ଆପଣଙ୍କ ସହିତ ଆଉ ମିଳାମିଶା କରୁନାହାନ୍ତି ଓ ବ୍ୟବହାରରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ତେବେ ଏ ବିଷୟରେ ପାର୍ଟନରଙ୍କ ସହିତ ନିଶ୍ଚିତ ଆଲୋଚନା କରନ୍ତୁ। ଯଦି ପାର୍ଟନର ସବୁବେଳେ ଦୂରେଇ ରହୁଛନ୍ତି, ପ୍ରତ୍ୟେକ କଥାରେ ସମ୍ପର୍କ ଭାଙ୍ଗିବାକୁ କହୁଛନ୍ତି, ତେବେ ନିଶ୍ଚିତ ହୋଇଯାଆନ୍ତୁ ତାଙ୍କର ଏହି ସମ୍ପର୍କରେ ଆଉ ବିଶ୍ୱାସ ନାହିଁ। ସବୁବେଳେ କିଛି ନା କିଛି ବାହାନା ଦେଖାଇ କଥା ହେଉନାହାନ୍ତି, ତେବେ ନିଶ୍ଚିତ ହୁଅନ୍ତୁ ଆପଣ ଆପଣଙ୍କ ପାର୍ଟନର ଆଉ ଆପଣଙ୍କୁ ଆଗ ଭଳି ଭଲ ପାଉନାହାନ୍ତି। ଲକ୍ଷ୍ୟ କରିବେ, ଯଦି ପାର୍ଟନର ଆପଣଙ୍କ ସାଥିରେ କଥା ହେଲା ବେଳେ ଆଖିରେ ଆଖି ନ ମିଶାଇ କଥା ହେଉଛନ୍ତି, କୌଣସି କଥାରେ ଚିଡ଼ିଚିଡ଼ା ହେଉଛନ୍ତି, ତ ତେବେ ନିଶ୍ଚିତ ସେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, କାରଣ ଏହି ସବୁ ଲକ୍ଷଣ ସମ୍ପର୍କ ଭାଙ୍ଗିବାର ଅଟେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବା ସହ ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।